ଆକଡ଼ ସବୁ ପଳେଇ ଯାଇଛନ୍ତି ଘର ଭିତରେ। ମୁଁ ଖାଉଛି। ଆରେ ଭାଇ ତମେ ରୁଟି ଖାଇବ? ରୁଟି ଭଜା? ଆରେ କାହିଁ ଆଣିଲୁ? ଦେବି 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 ଦେବି। ନେ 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 ରୁଟି ଖା। ଏଇଟା ଏପଟ ସାଇଡ୍ ଗୋଟେ। ଆରେ ଭାଇ ତମେ ରୁଟି ଖାଇବ? ରୁଟି ଭଜା? ଆରେ କାହିଁ ଆଣିଲୁ? ତମେ ଏଇ ପଛପଟକୁ କର। ମୁଁ ଏଇ ପଛପଟେ ଏଇ ଦେଖିଲ କେଯାଏ କଣ କରିବି? ପଛପଟେ ମୁଁ ଦଉଥିବି ତାଙ୍କୁ ଛୋଟିଆ ଛୋଟିଆ ଛୋଟ ଛୋଟ କାଟିକି ଦେବି। ମରା ହେଇଛି। ଏଇ ମାରି ଆସିଲେ ଭାଇ ମାରି ଆସିଲେ। ଏଇଟା ଏପଟ ସାଇଡ୍